ଗୋଟିଏ ଗାଁରେ କୁକୁଡ଼ା ଓ ଠେକୁଆ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ପ୍ରତିଦିନ ସକାଳେ ସେମାନେ ଗଛପତ୍ର ଓ ଧାନ ଓ ଛୋଟ ଛୋଟ ଦାନା ଖୋଜି ଜଙ୍ଗଲକୁ ଯାଉଥିଲେ। ଖାଉଥିବା ସମୟରେ ହସ ଖେଳ ଓ ମଜାରେ ସମୟ କଟି ଯାଉଥିଲା। ଦିନେ ଜଙ୍ଗଲ ଭିତରେ ସେମାନେ ଗୋଟିଏ ଅଜବ ଗଛ ଦେଖିଲେ। ସେହି ଗଛର ପତ୍ର ଚମକୁଥିଲା ଓ ଫଳରୁ ଅଜଣା ଓ ଗନ୍ଧ ଆସୁଥିଲା। ଭୋକ ଲାଗୁଥିବାରୁ ଦୁହେଁ ଗୋଟିଏ ଗୋଟିଏ ପତ୍ର ଖାଇଦେଲେ। ହଠାତ୍ ଯାଦୁ ଘଟିଗଲା। କୁକୁଡ଼ା ଠେକୁଆ ଦୁହେଁ ମନୁଷ୍ୟ ହୋଇଗଲେ। ସେମାନେ କଥା କହିପାରୁଥିଲେ, ଚିନ୍ତା କରିପାରୁଥିଲେ ଓ ଲୋକମାନଙ୍କ ଦୁଃଖ ବୁଝିପାରୁଥିଲେ। ଦୁହେଁ ମିଶି ଗାଁକୁ ଗଲେ ଓ ଲୋକମାନଙ୍କର ଭଲ କାମ କରିବା ଆରମ୍ଭ କଲେ। କେହି ଭୋକ ଥିଲେ ଖାଦ୍ୟ ଦେଲେ, କେହି ଅସୁସ୍ଥ ଥିଲେ ସାହାଯ୍ୟ କଲେ, ଛୁଆମାନଙ୍କୁ ଭଲ ପାଠ ପଢ଼ାଇବାକୁ ପ୍ରେରଣା ଦେଲେ। ଗାଁ ଲୋକ ଦୁହିଁଙ୍କୁ ଭଲ ମନରେ ମଣିଷ ବୋଲି ଡାକୁଥିଲେ। କିଛି ସମୟ ପରେ ଯାଦୁ ଶେଷ ହେଲା ଓ ସେମାନେ ପୁଣି କୁକୁଡ଼ା ଓ ଠେକୁଆ ହୋଇଗଲେ। କିନ୍ତୁ ଗାଁରେ ସେମାନଙ୍କର ଭଲ କାମର ସ୍ମୃତି ସଦାକାଳ ପାଇଁ ରହିଗଲା। ଭଲ ମନ ଥିଲେ ଯେକୌଣସି ଆକାରରେ ମଧ୍ୟ ଭଲ କାମ କରାଯାଇପାରେ।